ପ୍ରତିଶୋଧ ଏମିତି ବି ହେଇପାରେ ସାପ କାମୁଡ଼ିଦେଲା ବୋଲି ରାଗରେ ସାପକୁ କାମୁଡ଼ିଦେଲା ମଣିଷ। ସାପ ଦୁଇଥର କାମୁଡ଼ିବାରୁ ବ୍ୟକ୍ତି ଜଣକ ଏହାକୁ ତିନିଥର କାମୁଡ଼ି ଦେଇଛନ୍ତି। ତେବେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସାପ କାମୁଡ଼ାରେ ବ୍ୟକ୍ତିଙ୍କର କିଛି ହେଲା ନାହିଁ, କିନ୍ତୁ ତାଙ୍କ କାମୁଡ଼ାରେ ସାପ ମରିଗଲା। ବିହାରରେ ଏମିତି କିଛି ଘଟଣା ଏବେ ବେଶ୍ ଚର୍ଚ୍ଚା ପାଲଟିଛି। ବିହାର ରାଜୌଲିରେ ରେଳବାଇ ପ୍ରୋଜେକ୍ଟରେ ଶ୍ରମିକ ଭାବରେ କାମ କରୁଥିବା ସନ୍ତୋଷ ଲାହୋର ଏବେ ଚର୍ଚ୍ଚାରେ। ସେ ରାଜୌଲିରେ ଏକ ଜଙ୍ଗଲିଆ ଅଞ୍ଚଳରେ ରେଳ ଲାଇନ୍ ବିଛାଇବା କାମ କରୁଥିଲେ। କାମ ଶେଷ କରି ରାତିରେ ସନ୍ତୋଷ ଏବଂ ସମସ୍ତ କର୍ମଚାରୀ ବେସ୍ କ୍ୟାମ୍ପରେ ଶୋଇଥିଲେ। ଏହି ସମୟରେ ଏକ ସାପ ତାଙ୍କୁ ଦୁଇଥର କାମୁଡ଼ିଥିଲା। ଏଥିରେ ରାଗିଯାଇ ସନ୍ତୋଷ ସାପକୁ ତିନିଥର କାମୁଡ଼ିଥିଲେ, ଫଳରେ ସେଠାରେ ହିଁ ସାପଟି ମରିଯାଇଥିଲା। 35 ବର୍ଷୀୟ ସନ୍ତୋଷ ଏକ ଲୁହାରଡ଼ ଜରିଆରେ ଆଗ ସାପକୁ କାବୁ କରିଥିଲେ, ତାପରେ ସାପକୁ ସେ ନିଜେ ତିନିଥର କାମୁଡ଼ି ଦେଇଥିଲେ। ସନ୍ତୋଷଙ୍କ ଗାଁରେ ଏକ ଅନ୍ଧବିଶ୍ୱାସ ରହିଛି, ତାହା ହେଲା କାମୁଡ଼ିଥିବା ସାପକୁ ଯଦି କାମୁଡ଼ି ଦିଆଯାଏ ତାହେଲେ ବିଷ ନଷ୍ଟ ହୁଏ। ଏହାକୁ ବିଶ୍ୱାସ କରି ସାପକୁ ତିନିଥର କାମୁଡ଼ିଥିଲେ ସନ୍ତୋଷ। ତାଙ୍କ କାମୁଡ଼ାରେ ମରିଯାଇଥିଲା ସାପ। ପରେ ତାଙ୍କ ସହକର୍ମୀ ସଙ୍ଗେ ସଙ୍ଗେ ତାଙ୍କୁ ରଜୌଲି ସବ୍ ଡିଭିଜନାଲ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ସେଠାରେ ଚିକିତ୍ସା ପରେ ସନ୍ତୋଷ ସୁସ୍ଥ ହେଲେ ଏବଂ ତା ପରଦିନ ଡିସ୍ଚାର୍ଜ ହୋଇଥିଲେ। ଗାଁ ଲୋକଙ୍କ କହିବା ଅନୁସାରେ ସାପଟି ବିଷଧର ନଥିଲା। ଯଦି ସାପ ବିଷଧର ହୋଇଥାନ୍ତା ତେବେ ସନ୍ତୋଷ ମଧ୍ୟ ବଞ୍ଚିନଥାନ୍ତେ। ବ୍ୟୁରୋ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7।